କିଛି ଦିନ ହେଲା କୋଦଳା ଏନ୍ଏସିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇ ଆସୁଛି। ଅଭିଯୋଗ ଉପରେ ଶୁକ୍ରବାର ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଏହି ଅଭିଯୋଗ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି କହିଛନ୍ତି ଅଧ୍ୟକ୍ଷ। ଭାଇ ମାନେ ଆଜି ମୋର ରିକ୍वेଷ୍ଟ କ୍ରମେ ଆସିଥିବା ଯୋଗୁଁ ମୁଁ ଧନ୍ୟବାଦ ଫାଷ୍ଟ ସାମ୍ବାଦିକ ଭାଇ ମାନଙ୍କୁ ଦେବି, କାରଣ ଆପଣ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଆଉ ଯୋଉ ଘଟଣା ଗୁଡା ସେମାନେ କରିଛନ୍ତି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ମୋ ନାଁରେ ପ୍ରେସ୍ କନଫରେନ୍ସ କରିଛନ୍ତି ଆଉ ଡାଇରେକ୍ଟ ଆମ ନାଁରେ ମୋ ନାଁରେ ପର୍ସନାଲ ନାଁ ଇଏ କହିକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି କୋଦଳାବାସୀକି। ଆଉ ସେଇ ଉପରେ ମୁଁ ଆଜି ପ୍ରେସ୍ କନଫରେନ୍ସ ଡାକିଛି ଆଉ ଆପଣମାନଙ୍କ ଜରିଆରେ ମୁଁ ଏଇଟା ସବୁ କହିବାକୁ ଚାହୁଁଛି। ଆଙ୍କେ ଯୋଉ ଜିନିଷ କହିଥିଲେ, ଫାଷ୍ଟ ସେମାନେ କହିଥିଲେ ଆମର ଜଜିକିଆ ବନ୍ଧ 15 ଲକ୍ଷ ବିଲ୍ କରିକି ଖାଇ ଦେଇଛନ୍ତି ଆଉ ଏଥିରେ ଅଧ୍ୟକ୍ଷଙ୍କ ହାତ ଅଛି, ଏକ୍ଜିକ୍ୟୁଟିଭ ଅଫିସର ହାତ ଅଛି। ସେଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସବୁ ରିପୋର୍ଟ ମୁଁ ଏବେ ଆଣିଦେଇଛି। ମତେ 2 ଦିନ ଲାଗିଲା, ସେଥିପାଇଁ ମୁଁ ଆଜି 2 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରିଲି। ମୁଁ ପ୍ରଥମେ କହିଦଉଛି ସେଟା 15 ଲକ୍ଷ ଆଜ୍ଞା ନାହିଁ ଜଜିକିଆ ବନ୍ଧ ତାର। ସେଟା ମୁଁ କହିଦଉଛି ଫାଷ୍ଟ ଜଜିକିଆ ବନ୍ଧ ସଫେଇ କାର୍ଯ୍ୟ ଆଜ୍ଞା ଆମର 6,62,126 ଟଙ୍କା ଅନୁଦାନରେ ଏସଏଚଜି ମାନଙ୍କୁ 3ଟା ଏସଏଚଜି ସିଲେକ୍ଟ ହେଇଥିଲେ, ସେ ଭିତରୁ ଗୋଟେ ଏସଏଚଜି ତାଙ୍କୁ ସିଲେକ୍ଟ ହେଇକି ନେଇଥିଲେ। ସେ ପରିପ୍ରେକ୍ଷୀରେ ଆମର ସେଟା ପେମେଣ୍ଟ ହେଇଛି 6,07,200 ଟଙ୍କା। ଯୋଉ ଲେବର ମାନେ ଲାଗିଛନ୍ତି ଆଉ ସେଠି ପ୍ରାୟ ଗୋଟେ ପାଖାପାଖି 30 ନାହିଁ 40 ରୁ 45 ଦିନ ଲାଗିଲେ, ଗୋଟେ 30-40 ଜଣ 20-25 ଜଣ କେବେ ଏମିତି ହେଇକି ବାକି ସେମାନଙ୍କର ଲେବର ଏତା ମିଶେଇକି ତାଙ୍କ ଟୋଟାଲ ସେ ବନ୍ଧ ବାବଦ ଖର୍ଚ୍ଚ ହେଇଛି 6,07,200 ଟଙ୍କା। ସେଟା 15 ଲକ୍ଷ କହିଥିଲେ। ଆଉ ଗୋଟେ କହିଦଉଛି ଆପଣ ମାନଙ୍କୁ 35 କୋଟି ଟେଣ୍ଡର ଆମେ 2 ଲକ୍ଷ କରିକି ଆମେ କୋଦଳାକୁ ଯୋଉ ଟାଇପ ର ଯୋଉଟା ଆମର ଦରକାର ଆଉ ଲୋକଙ୍କର ଅଭିଯୋଗ କ୍ରମେ ଆମେ ସେ ଟେଣ୍ଡର କରିଥିଲୁ। 35ଟା ଟେଣ୍ଡର ବାହାରିଥିଲା। ସେଇ 35ଟା ଟେଣ୍ଡରରେ 25ଟା ଟେଣ୍ଡର କମ୍ପ୍ଲିଟ ଆଉ 10ଟା ନନ୍ ଷ୍ଟାର୍ଟେଡ ଅଛି ଏ ପର୍ଯ୍ୟନ୍ତ। ଯଦି ରିପୋର୍ଟ ଆରଟିଆଇ ମାଧ୍ୟମରେ ଆପଣ ମାଗି ପାରିବେ, ତେବେ ଯିଏ ବି ଅଭିଯୋଗ କରୁଛନ୍ତି ତାଙ୍କୁ ଆମେ ଡାଇରେକ୍ଟ ଦେଇଛୁ, ତାଙ୍କୁ ବି ନେଇଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେବେ ପୂର୍ବେ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଥିଲା ସେ ସମୟରେ 2 ବର୍ଷ 3 ମାସ ଯୋଉ ଟାଇପ ର ଅନ୍ୟତ କାର୍ଯ୍ୟ କରିବାକୁ କହୁଥିଲେ, ମୁଁ ଆଉ ଯୋଉ ଟାଇପ ର ପ୍ରେସର ପଡୁଥିଲା ମୁଁ ସେଠାରେ ତାଙ୍କୁ ସହଯୋଗ କଲିନି। ଏବେ ଡବଲ ଇଞ୍ଜିନ ସରକାର ଆସିଲା ପରେ କୋଦଳା ହଉଛି ଟ୍ରିପଲ ଇଞ୍ଜିନ ସରକାର। ଚେୟାରମ୍ୟାନ ବିଜେପି, ଏମଏଲ ଆମର ବିଜେପି, ଆଉ ସାଂସଦ ବି ବିଜେପି। ଆଉ ଏମଏଲ ଙ୍କ ନିର୍ଦ୍ଦେଶ କମେ ଏମଏଲ ଯାହା ମତେ ଇଏ କରୁଛନ୍ତି, ଯୋଉ ଗୋଟେ ଏମଏଲ ସବୁବେଳେ ସପୋର୍ଟ ମତେ କରୁଛନ୍ତି ଆଉ ଏ ଉପରେ ଡେଭଲପମେଣ୍ଟ ଉପରେ ଆଗେ ସବୁବେଳେ ମତେ ସେ ଇଏ କରୁଛନ୍ତି, ଆଉ ପ୍ରୋତ୍ସାହନ ଦଉଛନ୍ତି ଜଲ୍ଦି କାମ କରିକି ସାରା ଡେଭଲପମେଣ୍ଟ ଲୋକମାନେ କିନ୍ତୁ ଅସୁବିଧା ହେବେନି। ସେ ପରିପ୍ରେକ୍ଷୀରେ ସେ ଯୋଉ 35 ଟେଣ୍ଡରରୁ 25ଟା ଟେଣ୍ଡର ମୁଁ କହିଦେଇଛି ଆପଣଙ୍କୁ। ଏବେ ଆହୁରି କହୁଛି ଯୋଉଟା ତାଙ୍କେ କହିଥିଲେ ମତେ ଆମେ ଖାଇ ଦେଇଛୁ ଏଟା କରୁଥିଲେ, ସେ ଉପରେ ଆମେ କହିଥିଲୁ। ଆଉ ଗୋଟେ ମୁଁ କହିଦଉଛି, କାମ ନାମ ହଉଛି ଖେଳ ପଡିଆ ଚାରିପଟେ ପାଚେରୀ ନିର୍ମାଣ ସହିତ ମାଟି ଫିଲିଂ ଆଉ ବାଲି ପୋତା କାର୍ଯ୍ୟ। ଯୋଉ ଆମର ନୂଆ ଏମପିଏସ ଟେ ଆମେ ଏବେ ହ୍ୟାଣ୍ଡଓଭର ନେଇ ସାରିଛୁ, ସେଟା ଆମର ଅଟକଳ ମୂଲ୍ୟ 13,54,10 ଟଙ୍କା। ଏଟା ଜିଏସଟି କଟିକି ଏଟା ହେଇଛି। ଏ ପର୍ଯ୍ୟନ୍ତ କାମ ଚାଲୁଛି, ଆପଣ ମାନେ ବି ଯାଇ ଦେଖିପାରିବେ ଏମପିଏସ ସାଇଟରେ କାମ ଚାଲିଛି, ଏ ପର୍ଯ୍ୟନ୍ତ ବିଲ୍ ହେଇନି। ତାଙ୍କେ ଡବଲ ଟେଣ୍ଡର କରିକି ଖାଇ ଦେଇଛନ୍ତି ଏ ଟାଇପ ର ଅଭିଯୋଗ ମୁଁ ଶୁଣିବାକୁ ପାଇଥିଲି। ଆଉ ତା ସହିତ ତା ପାଖରେ ମଧ୍ୟ ଗୋଟେ ଆମର ଅଛି ଭଲିବଲ ଗ୍ରାଉଣ୍ଡ ଗୋଟେ ପାଇଁ ଆମେ କାମ ଚାଲିଛି, ଏପର୍ଯ୍ୟନ୍ତ ବିଲ୍ ହେଇନି। ସେମାନେ ମିଥ୍ୟା ଆମ ନାଁରେ ଇଏ କରିକି ଆମେ ସେଟା କରିକି ଖାଇ ଦେଇଛୁ ବୋଲି କହିକି ଆମ ନାଁରେ ଅପପ୍ରଚାର। ଆଉ 2ଟା କାମ ସରିଯାଇଛି। ଦେଖନ୍ତୁ ଆମର ବହୁତ ବର୍ଷ ପରେ 2.5 ବର୍ଷ ସେ ଯୋଉ ସମୟରେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଲୋକ ବହୁତ ଅଭିଯୋଗ କରୁଥିଲେ ସେଠୁ 15ଟା ନା 10ଟା ଫ୍ୟାମିଲି ଅଛନ୍ତି, ସେଇଠୁ ଲୋକ ଆସି ପାରୁନାହାନ୍ତି ଆଉ ଯାଇପାରୁନଥିଲେ। ଛୋଟ ପିଲାମାନେ ପାଠ ପଢୁଥିଲେ, ମୋ ଭିଡିଓ ମୋ ପାଖକୁ ଆସିଥିଲା ଆଉ ସେଠୁ ଅଭିଯୋଗ କ୍ରମେ ଆମେ ସେଇଟା କାମ ଷ୍ଟାର୍ଟ କରିବା ପାଇଁ ରେଜୁଲେସନ ମାଧ୍ୟମରେ କରିକି କାଉନସିଲର ମାଧ୍ୟମ କରି ଆମେ ସେଇଟା ଟେଣ୍ଡର କାଢିଲୁ। ଟେଣ୍ଡରରେ ଆମେ କାଢିଲା ପରେ ଅଟକଳ ଜିଏସଟି କଟେଇକି ଅଟକଳ ମୂଲ୍ୟ 16,14,044 ଟଙ୍କା ହେଲା। ସେଇ ପରିପ୍ରେକ୍ଷୀରେ ଆମେ ସେ କାମ ଷ୍ଟାର୍ଟ ହେଲା ପରେ
ସେ ମାନେ କହୁଛନ୍ତି ଟେଣ୍ଡର ଫିକ୍ସିଂ ଏଇଟା ବହୁତ ଲୋକ ପକେଇଥିଲେ, ଅଧିକାଂଶ ଲୋକ ହେଲା ଅଂଶଗ୍ରହଣ କରିଥିଲେ ଆବେଦନକାରୀ ସଂଖ୍ୟା 8। ଯଦି ଟେଣ୍ଡର ଫିକ୍ସିଂ ହଉଛି ତେବେ 8 ଜଣ କେମିତି ସେଇଟା ଗୋଟେ କାମରେ ପକେଇବେ? ଆହୁରି ଦ୍ୱିତୀୟ କଥା ଆହୁରି ଗୋଟେ କଥା ସେଟା 14.99 ରେ ପୁଣି 14.99 ରେ ସେଇଟା କାମ ଚାଲିଛି, ସରିଲା। ସରିବାକୁ ସିଏ ପାଇଛନ୍ତି 13,36,124 ଟଙ୍କା। ଆପଣ ଏଇଟା ନୋଟ କରନ୍ତୁ, ମୁଁ ଯାହା କହୁଛି 13,36,000 ଏଇଟା କଣ କହିଛନ୍ତି କଣ ଏଇଟା କରିକି ଖାଇଦେ। ଆଉ ମୁଁ ଆଉ ଗୋଟେ କହିଦଉଛି, ଯୋଉ ଯେଇକି ଡାକ ଯାହାକୁ ଡାକ ସେଟା ଯଦି ମାପା ଚୁପ କରିବ ଯୋଉଟା ବି କରିବ, ଯଦି ଫ୍ରଡ ବିଲ୍ ହେଇଛି ମୁଁ ଚେୟାରମ୍ୟାନ ପଦରୁ ରିଜାଇନ କରିବି। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି। ଆଉ ଦ୍ୱିତୀୟ କଥା ସେଇଟା ଆହୁରି ଗୋଟେ ଅଳ୍ପ ବଳକା ରହିଯାଇଥିଲା, ଗୋଟେ ଫ୍ୟାମିଲିରେ ସେ ତଳ ଅଛି, ଗୋଟେ 2ଟା ଫ୍ୟାମିଲି ଅଳ୍ପ ବଳକା ରହିଥିବା ସତ୍ତ୍ୱେ ସେଇଟା ଆମେ ତାପରେ ଆଉଥରେ ଆସିବୁ ସେ ବଳକା କାମଟାରେ ଆମର ଅଟକଳ ମୂଲ୍ୟ 6,80,642 ଟଙ୍କା। ସେଇଟା ହଉଛି ଅଂଶଗ୍ରହଣ କରିଥିଲେ ଆବେଦନକାରୀ 2 ଜଣ ହେଲା। ଯୋଗ୍ୟ ବିବେଚିତ ହେଲେ ନର୍ମଦା ନାହକ। ସେଇଟାରେ ଆମର ପେମେଣ୍ଟ ଯାଇଛି 6,78,678 ଟଙ୍କା। ଏମାନେ ଆମ ନାଁରେ ଇଏ କରିକି କୋଦଳା ବଦନାମ କରି, କାରଣ ମୁଁ କଣ ପାଇଁ ବଦନାମ କରିବାକୁ ଚେଷ୍ଟା କରୁଛି, ଏ ଭିତରେ ପଛଟ ପଟରେ ଗୋଟେ ଅଛନ୍ତି ରିଙ୍ଗ ମାଷ୍ଟର, କାରଣ ତାଙ୍କର ରାଜନୀତି କ୍ୟାରିୟର ଧ୍ୱଂସ କୁଆଡେ ହେଇଯିବ ବୋଲେ ମତେ ବଦନାମ କରିବାକୁ ଯୋଜନା କରୁଛନ୍ତି। ଆଉ ବୋଲେ ମାତ୍ର କୋଦଳାବାସୀ ଭଲଇ ଜାଣିଛନ୍ତି ସୂର୍ଯ୍ୟ ନାୟକ ଯଦି ଆସିଛି, ମୋର ଗୋଟେ ବିଜନେସ ଥାଇକି ମଧ୍ୟ ମୁଁ ପଲିଟିକ୍ସ ରେ ପଶିଲି। କଣ ପାଇଁ ପଶିଲି? ସେ ସମୟରେ କିଏ ଗୋଟେ ବାହାରୁ ନଥିଲା, ସେ ସମୟରେ ଯୋଉ ଟାଇପ ର ଭୟ ବାତାବରଣ ଚାଲିଥିଲା, କିଏ ଗୋଟେ ଚେୟାରମ୍ୟାନ ପଦ ପାଇଁ ବାହାରୁ ନଥିଲା। ଆମେ ବି ସେ ସମୟରେ ଚେୟାରମ୍ୟାନ ତା ପକେଇଲା ପରେ ମଧ୍ୟ ଆମେ ସେ 12 ଦିନ ଲୁଚିଥିଲୁ ବାହାରେ, କାରଣ ସେମାନେ ଏଇ ଟାଇପ ର ପ୍ରେସର ଆମକୁ କରିଥିଲେ। ଆମ ଆନ୍ଧ୍ରା ପାଖାପାଖି ସବୁ କାଉନସିଲର ଚେୟାରମ୍ୟାନ ସବୁ ଆମେ ଲୁଚିଥିଲୁ ଜାଣି, କାରଣ ଆମ ବିଜେଡି ଗଭର୍ଣ୍ଣମେଣ୍ଟ ର ଯୋଉ ଟାଇପ ର ଭୟ ଦେଖେଇଥିଲେ ସେମାନେ। ତାପରେ ନୋମିନେସନ ଯୋଉ ଦିନ ପରେ ତାପରେ ଯେବେ ଷ୍ଟାର୍ଟ ହେଲା, ଯୋଉ ଆବେଦନ ତାର ଯେବେ ଷ୍ଟାର୍ଟ ହେଲା, ତାପରେ ଆମେ ଏଇଠିକି ଆସିଲୁ 14 ତାରିଖ ଦିନ। 14 ତାରିଖ ଆସିଲା ପରେ ଆମେ ଆପ୍ରୋଚିଂ କଲୁ, ଆମକୁ ଧମକା ହେଲା ସବୁ ଟାଇପ ର, କାହାର ଗଞ୍ଜେଇ ରଖା କୁହାହେଲା, କିଏ ଭିଜିଲାନ୍ସ ରେ ଦେଇଦେବା ପାଇଁ ଯୋଜନା କଲେ, ଆଉ ରେଡ୍ ହବ ବୋଲେ ପୁଣି ଜିଏସଟି ରେଡ୍ ହବ ବୋଲେ ଏଇ ଟାଇପ ର ମଧ୍ୟ ଡରେଇଥିଲେ ଏମାନେ। ସେ ତାଙ୍କର ସଫଳ ହେଲାନି। ତେଣୁକରି ଆଉ ଗୋଟେ ବର୍ଷ ଅଛି ଆମର, ବର୍ଷେ 2 ମାସ ଅଛି ମୋର ଚେୟାରମ୍ୟାନ ଇଏ। ତାପରେ ଆଙ୍କୁ ଯଦି ବଦନାମ କରିବ ତେବେ ଆଉ ଆଗକୁ ସେ ଆସିବେନି, ଲୋକମାନଙ୍କୁ ଭୂତ ବନଉଛନ୍ତି ଏମାନେ। ମାତ୍ର ଗୋଟେ ବି ତଥ୍ୟରେ ସତ୍ୟତା ସେମାନଙ୍କର ନାହିଁ। ଆଉ ତାଙ୍କ ନାଁରେ ଆମେ ଆଜି ମୁଁ ନିଜେ କୋଦଳା ଏଇଠୁ ପ୍ରେସ କନଫରେନ୍ସ ପରେ ଆମର ତାଙ୍କ ନାଁରେ ମୁଁ ଏ ଡିପାର୍ଟମେଣ୍ଟ ଅଲ ଇଣ୍ଡିଆ ଫାଉଣ୍ଡେସନ ବ୍ଲକ ନାଁରେ ମୁଁ କେସ୍ କରିବାକୁ ଚାହୁଁଛି, ମାନହାନି ମୋକଦ୍ଦମା। ଆଉ ଏମାନେ ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଆମର କୋର୍ଟକୁ ବିଶ୍ୱାସ କରେ, ଏଇଟା ସଠିକତା କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ଭୁଲିଗଲି, ମୁଁ ଏଇଟା କହିବାକୁ ଚାହୁଁଛି, ଯୋଉମାନେ ବିଜେଡି ସମୟରେ ଆଜ୍ଞା ଆରଟିଆଇ ଆଜ୍ଞା ଡରୁଥିଲେ, ବିଜେଡି ସମୟରେ ଆଉ ଆରଟିଆଇ ଯୋଉ ଦଉନଥିଲେ ଅଧିକାଂଶ ଯୋଉ ବାହାରେ ଆମେ ଆମର ଏଇଠି ମାତ୍ର ସବୁ ଆରଟିଆଇ ଆମେ ସେ ସମୟରେ ମାଗୁନଥିଲେ, କଣ ସେମାନେ ଜବରଦସ୍ତ ସେ ଟାଇପ ର କରିଥିଲେ ସେମାନେ, କାରଣ ସେମାନେ ପଦାରେ ପଡି ଆରଟିଆଇ ମାଗିଲେ। ଏବେ ବର୍ଷେ 8 ମାସରେ ଯୋଉ ଡେଭଲପମେଣ୍ଟ କାମ ହଉଛି ସେଟା ନ ସହିକି ସେମାନେ ଏବେ ଆରଟିଆଇ ମାଗୁଛନ୍ତି। ତଥାପି ବିଜେପି ଗଭର୍ଣ୍ଣମେଣ୍ଟରେ ଆମେ ଆରଟିଆଇ ଦେବା ପ୍ରସ୍ତୁତ, କାରଣ ଆମେ ଯଦି ସେଇଟା ଯଦି ଆମେ ଘୋଟାଲା କରିଥାନ୍ତୁ ଆମେ ଆରଟିଆଇ ଦେଇନଥାନ୍ତୁ, ବୁଲେଇଥାନ୍ତୁ। ଆଉ ଆମେ ଆରଟିଆଇ ଦଉଛୁ, ଆଉ ସବୁ ଆରଟିଆଇ ତାଙ୍କେ ନଉଛନ୍ତି। ମଝିରେ ସେଇ ଆଙ୍କ ଭିତରୁ ଗୋଟେ ସଦସ୍ୟ ଆରଟିଆଇ ମାଗିଥିଲେ, ପଇସା ବାନ୍ଧିଦେଲେ, 1900 ପେଜ ଦେଲୁ ଆମେ, 1900 ପେଜ ଆମେ ଆରଟିଆଇ ଦେଲୁ ତାଙ୍କୁ। ଆଉ ସେ ଆରଟିଆଇ ରେ ଅସନ୍ତୁଷ୍ଟ ପିଣିଲେ, କହିଲେ, ତଥାପି ଆମକୁ ଅସନ୍ତୋଷ ସେ ଭିତରେ ଅଛି ସବୁ ଯା ଆପଣ ଯୋଉ ତଥ୍ୟ ମାଗି ଆମେ ସେଇଟା ଦଉଛୁ। ହେଇକି ମଧ୍ୟ ତାଙ୍କେ ମତେ ତ ବଦନାମ କରିବା ଯୋଜନା କରୁଛନ୍ତି, ବଦନାମ କରିବା ପାଇଁ, କାରଣ ସେ ପଛରେ ରିଙ୍ଗ ମାଷ୍ଟର ଆଉ ଜଣ ଅଛନ୍ତି। ସିଏ କୋଦଳା ହାତୀ ଗଲେ ଆଉ ସେଟା ମୁଁ କହିପାରିନି, ସେ ଜିନିଷଟା ସେଇଟା ଭୋକିବା ଆଗା। ଆଉ ଏବେ 17-18 ମାସ ଭିତରେ ଯେତିକି ଡେଭଲପମେଣ୍ଟ ହେଇଛି, ଆପଣ ବି ଆସୁଛନ୍ତି ଭିତର ଯେତିକି ବୁଲିଲେ ଯୋଉ ଟାଇପ ର ଆପଣ ବି ଦେଖିପାରୁଥିବେ। ଆଉ ଏଇ ଡେଭଲପମେଣ୍ଟ କାମରେ ଯୋଉ ଲୋକମାନଙ୍କର ଯୋଉ ସମସ୍ୟା ସେଟା ମୁଁ ଡାଇରେକ୍ଟ କରିଦଉଛି। ଆଉ ଲୋକ ମତେ ଖୁସି ଗୋଟେ ଲାଗୁଛି ଆଜ୍ଞା, କହିଦଉଛି, ମୁଁ ଅନ୍ୟ ପାର୍ଟିରୁ ଶୁଣୁଛି, ଆଉ ମୁଁ ଯେତେବେଳେ ବି ଗ୍ରିଭେନ୍ସ ମୁଁ ଯାଉଛି କୋଉଠି ହେଲେ ମଧ୍ୟ ମତେ ଗୋଟେ ୱାର୍ଡ ଟା ଭଲ ଲାଗୁଛି ଲୋକମାନଙ୍କର, ସୂର୍ଯ୍ୟ ଥିଲା ଭିତରେ ଯଦି ହେଇପାରିବେନି ଆଉ କରିପାରିବେନି, ଏଇ ଟାଇପ ର ସିଷ୍ଟମ ଶୁଣିବା ମତେ ଖୁସି ଲାଗୁଛି। ମତେ ବିଶ୍ୱାସ କରୁଛନ୍ତି ସେମାନେ, ସୂର୍ଯ୍ୟ କରିଦ
ଏବେ ମୋଟାମୋଟି ଆପଣ ଦେଖନ୍ତୁ ସେ ପ୍ରେସ୍ ମିଟରେ ସବୁ ଜାଗାରେ ତଥ୍ୟ ଅଛି। ସିଏ ହାଇକୋର୍ଟ କଣ ଯିବେ? ହାଇକୋର୍ଟ ଗଲେ ଆମେ ଆମେ ମାନନୀୟ ମୋକଦ୍ଦମା କରୁ, ହାଇକୋର୍ଟ ଗଲେ ତାଙ୍କ ଉପରେ ବଡ ଆକ୍ସନ ଯିବ। ମୁଁ ଆପଣଙ୍କୁ କହୁଛି, ସେ ଭାବିଥିଲେ କଣ ଦୁର୍ନୀତି ସୂର୍ଯ୍ୟ ନାୟକ ଡରିଯିବ। ସୂର୍ଯ୍ୟ ନାୟକ ଡରୁନି। ସୂର୍ଯ୍ୟ ନାୟକ ଚୁପ୍ ଥିଲା। ଗୋଟେ ଜିନିଷ କଣ ପାଇଁ ଚୁପ୍ ଥିଲା? ମୁଁ ଡେଭଲପମେଣ୍ଟ କାମ ମୁଁ ଚଲାଉଥିଲି, ମୋ ଦେହ 1.5 ମାସ ହେଲା ଖରାପ ଥିଲା। ସେ ହିସାବରେ ଚୁପ୍ ଥିଲା କଣ ପାଇଁ? କାରଣ ମୁଁ ସେଥିପାଇଁ ମୁଁ ଚୁପ୍ ଥିଲି। କାରଣ ସମସ୍ତେ କହୁଛନ୍ତି ଏଇ ଟାଇପର ସେଇଟା କରିଦେଇକି ସୂର୍ଯ୍ୟ ଇନ୍ କରିଦେଇକି ଏକ୍ଜିକ୍ୟୁଟିଭ ଧରିକି ସବୁ ନୋଟିସ୍ ଦେଲାଣି, ଖାଇଦେଲାଣି। ମୁଁ ଆଜି ଦଣ୍ଡେଶ୍ୱରଙ୍କୁ ଶପଥ କରି କହୁଛି, ମୁଁ ଘରକୁ ଟଙ୍କାଟେ ନେଇନି। ମୁଁ ବି ରାଜସ୍ୱ ନେବାକୁ ଚାହୁଁନି। କାରଣ ଯିଏ ନେଲା, ମୁଁ ଜାଣିଛି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଦଣ୍ଡେଶ୍ୱରଙ୍କୁ ବିଶ୍ୱାସ କରେ, ଜଗନ୍ନାଥ ବିଶ୍ୱାସ କରେ। ଯିଏ ବି କରୁଛି ତା ଫଳ ସିଏ ଉପର ବାଲା ଦେବେ। ଆଇନରୁ ବାଟ ଯଦି କାଢିବା ଚାହୁଁଛନ୍ତି, ଆଇନ ତ ବହୁତ ଲମ୍ବା, ଆଉ ଆଇନରୁ ପର ମାତ୍ର ଭଗବାନ ସେମାନଙ୍କୁ ଶାସ୍ତି ଦେବେ, କମ ଦିନ ଭିତରେ ଶାସ୍ତି ଦେବେ। କାଟେ ମାଗିବା ଦରକାର ନାହିଁ। ମୁଁ ଫାଇଲ କାଢିକି ଦେଇଦେବି, ଯୋଉଟା ଆପଣ ଅଭିଯୋଗ କହୁଛନ୍ତି ଏତିକି 15 ଲକ୍ଷ ଖାଇଦେଲେ, ମୁଁ ଫାଇଲ ଆଣିଛି, ଆପଣ ଦେଖେଇଦେବି। ଆସନ୍ତୁ ମୋ ପାଖକୁ, ମୁଁ ନିଜେ ଦେବି। ମୁଁ ଆପଣଙ୍କୁ କହୁଛି, ମୁଁ ଇଏ କରି ଯୋଉଟା ତମ ମୋ ପାଖକୁ ଆସ, ମୋ ଅଫିସ ଯେତେବେଳେ ଆସୁଛି, ନହେଲେ ମତେ ଫୋନ କର, ମୁଁ ଆସି ଆପଣ ପାଇଁ ସ୍ପେଶିଆଲି ଯିଏ ଦଉଛନ୍ତି, ଆଉ ସେଇଟା ମୁଁ ଫାଇଲ ସହିତ ଦେଇଦେବି। ଆପଣ ଆରଟିଏ ମାଗି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କୋଦାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।